ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2025 ମସିହା ନଭେମ୍ବର ମାସ 12 ତାରିଖ ବୁଧବାର, ଦିଲ୍ଲୀ ସ୍ୱରାବ୍ଦ ସନ 1433 ସାଲ, ସ୍ୱାଧୀନ ଭାରତାବ୍ଦ 79 ବର୍ଷ, ମହିମାଦ 198 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 69 ଅଙ୍କ। ସୌରସ୍ୱ କାର୍ତ୍ତିକ ମାସ 26 ଦିନ, ଚାନ୍ଦ୍ରମତେ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଶେଷ ରାତ୍ରି 3 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 55 ମିନିଟ୍, ତୁଳା ଲଗ୍ନ 4 ଦଣ୍ଡ 41 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 2 ମିନିଟ୍, ମେଷ ଲଗ୍ନ 3 ଦଣ୍ଡ 37 ଲିତା ଗତେ ଅସ୍ତ। ଆଜି କର୍କଟ ଚନ୍ଦ୍ର ରାତ୍ରି 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ସିଂହଚନ୍ଦ୍ର। ଅଶ୍ଳେଷା ନକ୍ଷତ୍ର ରାତ୍ରି 11 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର କର୍କଟ ରାଶି, ବିପ୍ରବର୍ଣ୍ଣ, ଦାନବଗଣ। ରାତ୍ରି 11 ଘଣ୍ଟା 47 ମିନିଟ୍ ଗତେ ସିଂହ ରାଶି, କ୍ଷତ୍ରିୟ ବର୍ଣ୍ଣ, ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି ନଡ଼ିଆ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ପ୍ରାତଃ 6 ଘଣ୍ଟା 43 ମିନିଟ୍ ମଧ୍ୟେ, ଦିବା 7 ଘଣ୍ଟା 31 ମିନିଟ୍ ଗତେ 10 ଘଣ୍ଟା 31 ମିନିଟ୍ ମଧ୍ୟେ, ରାତ୍ରି 7 ଘଣ୍ଟା 27 ମିନିଟ୍ ଗତେ 8 ଘଣ୍ଟା 15 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 2 ମିନିଟ୍ ଗତେ 10 ଘଣ୍ଟା 28 ମିନିଟ୍ ମଧ୍ୟେ, ରାତ୍ରି 12 ଘଣ୍ଟା 54 ମିନିଟ୍ ଗତେ 2 ଘଣ୍ଟା 40 ମିନିଟ୍ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 15 ମିନିଟ୍ ଗତେ 5 ଘଣ୍ଟା 6 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଅସ୍ତରୁ ରାତ୍ରି 7 ଘଣ୍ଟା 27 ମିନିଟ୍ ମଧ୍ୟେ। ଆଜିର କାଳବେଳା ଦିବା 1 ଘଣ୍ଟା 49 ମିନିଟ୍ ଗତେ ଅପରାହ୍ନ 3 ଘଣ୍ଟା 43 ମିନିଟ୍ ମଧ୍ୟେ। ଆଜିର ବାରବେଳା ଦିବା 7 ଘଣ୍ଟା 50 ମିନିଟ୍ ଗତେ 9 ଘଣ୍ଟା 44 ମିନିଟ୍ ମଧ୍ୟେ। ଆଜିର କାଳରାତ୍ରି ସନ୍ଧ୍ୟା 6 ଘଣ୍ଟା 57 ମିନିଟ୍ ଗତେ ରାତ୍ରି 8 ଘଣ୍ଟା 50 ମିନିଟ୍ ମଧ୍ୟେ। ଆଜିର ରାହୁକାଳ ମଧ୍ୟାହ୍ନ 12 ଘଣ୍ଟା ଠାରୁ 1 ଘଣ୍ଟା 30 ମିନିଟ୍ ମଧ୍ୟରେ। ଆଜିର ଘାତଚନ୍ଦ୍ର ନାହିଁ। ମୀନ ରାଶିର ଘାତ ନକ୍ଷତ୍ର, ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି, କର୍କଟ ରାଶିର ଘାତ ବାର। ପ୍ରିୟ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଚତୁର୍ଥ ସ୍ଥାନରେ ଚନ୍ଦ୍ର ଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। କୌଣସି ବନ୍ଧୁଙ୍କ ଦ୍ୱାରା ଆପଣ ଉନ୍ନତି ପଥରେ ଆଗେଇ ଚାଲିବେ। ହଠାତ୍ ଅର୍ଥ ବ୍ୟୟ ହେଲେ ମଧ୍ୟ କୌଣସିଠାରୁ ଅର୍ଥ ମିଳିଯିବ, ଆପଣ ଖୁସିରେ ରହିବେ। ମାନସିକ ଅଶାନ୍ତି ପରିବର୍ତ୍ତେ ମାନସିକ ଶାନ୍ତି ମିଳିବ। ଆଜି ହଠାତ୍ କୌଣସି ସ୍ଥାନରୁ ଶୁଭ ଖବର ପାଇ ବିଦେଶ ଯାତ୍ରା କରିପାରନ୍ତି। ମନରେ ଆନନ୍ଦ ଉତ୍ସାହ ଭରି ଉଠିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି ବିଷୟରେ। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ରବି ଓ ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଶୁଭ ଫଳ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପୂର୍ବରୁ ଥିବା ରୋଗମାନ ଅପସରିଯିବ। ଶରୀରର ତେଜ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ସଫଳତା ଲାଭ କରିବେ। ହଠାତ୍ ଆପଣଙ୍କର କୌଣସିଠାରୁ ଶୁଭ ଖବର ପାଇ ମନର ବଳ ବୃଦ୍ଧି ହେବ। ବ୍ୟବସାୟରେ ଅଧିକ ଲାଭବାନ ହେବେ। ଧନ ସଞ୍ଚୟ କରିବାର ଦିନଟିଏ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ବିଷୟରେ। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଆପଣଙ୍କ କାର୍ଯ୍ୟକୁ ବନ୍ଧୁମାନେ ସମାଲୋଚନା କରିବେ। ଦ୍ୱିତୀୟ ଗୃହ ଧନ ଗୃହ ଓ ପରିବାର ଗୃହ ହୋଇଥିବାରୁ ଆଜି ଆପଣଙ୍କ ନିଜ ଲୋକମାନେ ଶତ୍ରୁତା କରିବେ। ବହୁ ଅର୍ଥ ବ୍ୟୟ କରାଇ ଆପଣଙ୍କୁ ବର୍ବାଦ କରାଇଦେବେ। ଆପଣ ହତୋତ୍ସାହ ହୋଇପଡ଼ିବେ। ପିଲାମାନେ ଆପଣଙ୍କର ନିର୍ଦ୍ଦେଶର ବିପରୀତ କାର୍ଯ୍ୟ କରି ବହୁ ସ୍ଥାନରେ ଆପଣଙ୍କୁ ଅପମାନିତ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ବିଷୟରେ। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଶ୍ରୀଚନ୍ଦ୍ର ଗୋଚର କରୁଥିବାରୁ କେତେକାଂଶରେ ଶୁଭ ଫଳ ମିଳିବ। ଘରକୁ କୌଣସି ଅତିଥି ଆଗମନ କରିପାରନ୍ତି। ଗୃହରେ ଖାଇବା ଧୁମଧାମ ହେବ। ନୂତନ ବସ୍ତ୍ର ଆଭୂଷଣ ବ୍ୟବହାର କରିବେ। ଚତୁର୍ଥ ରବି ଅଶୁଭ ଓ ଘାତବାର ଅଶୁଭ କରାଇବ। ଆଜି ଯଦି କୌଣସି ସ୍ଥାନକୁ ଯାତ୍ରା କରିବାର ଅଛି ତେବେ ସ୍ଥଗିତ ରଖନ୍ତୁ। ଆଜି ପଶୁ କ୍ରୟ ବିକ୍ରୟ କରନ୍ତୁ ନାହିଁ। ଆଜି ଖରିଦ କରିଥିବା ପଶୁ ନଷ୍ଟ ହୋଇଯାଇପାରେ। ଆଜି ଆପଣ ଗଣ୍ଡଗୋଳ କାର୍ଯ୍ୟଠାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି ବିଷୟରେ। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଦ୍ୱାଦଶ ଚନ୍ଦ୍ର ସର୍ବଦା ଅଶୁଭ କରାଇବ। ମନରେ ଗ୍ଲାନି ବଢ଼ିଯିବ। ଆୟ କମିଯିବ। ଋଣ କାରବାରରେ ହାନି ଘଟିବ। ଅଯଥାରେ ବହୁ ସ୍ଥାନକୁ ଗମନ କରିବେ। ବହୁ ଅର୍ଥ ହାନି ହେବ। ପରିବାରରେ କଳହ ହେବ। ହାତ ପାଆନ୍ତାରେ ଥିବା ଅର୍ଥ ହାତରୁ ଖସିଯିବ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧ ଭଳି କାର୍ଯ୍ୟ କରାଇବ। ଆପଣ ଆଜି କାହାରି ଭଲ ଉପଦେଶକୁ ଗ୍ରହଣ ନ କରି ବିପଦରେ ପଡ଼ିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ବିଷୟରେ। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରିବା ସହିତ ଅତିଥି ବନ୍ଧୁମାନଙ୍କୁ ନିମନ୍ତ୍ରଣ କରି ଆପ୍ୟାୟିତ କରିବେ। ଏହି ସମୟରେ ଆପଣଙ୍କର ବ୍ୟବସାୟ ଅତି ସୁଚାରୁ ରୂପରେ ଚାଲିବ। ଭବିଷ୍ୟତ ସକାଶେ ଧନ ସଞ୍ଚୟ ହେବ। ଆପଣ ଯେଉଁ ବ୍ୟକ୍ତିଙ୍କୁ ଚାହୁଁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା ହୋଇ ଆପଣ ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହୋଇପାରନ୍ତି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି ବିଷୟରେ। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ଆପଣ ନିଜ କର୍ମରେ ତତ୍ପର ହେବେ। ଯେଉଁ କର୍ମ କରିବାକୁ କେହି ସାହସ କରୁନଥିବେ ଆପଣ ତାହା କରି ଦେଖାଇଦେବେ। ଆପଣ ଅଧିକ ଶକ୍ତିଶାଳୀ ହୋଇ ଉଠିବେ। ମନରେ ସାହସ ବଢ଼ିଯିବ। ଆଜି ଆପଣଙ୍କୁ ଗୁରୁଙ୍କର ଆଶୀର୍ବାଦ ମିଳିବ। ପୂର୍ବରୁ କରିଥିବା କର୍ମର ଫଳ ମଧ୍ୟ ଏହି ସମୟରେ ମିଳିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ବିଷୟରେ। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ଅଶୁଭ ଓ ନବମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଆପଣ ଶୁଭ କର୍ମରେ ଯୋଗଦାନ କରି ବହୁ ଅର୍ଥ ବ୍ୟୟ କରିବେ, କିନ୍ତୁ କେହି ଆପଣଙ୍କୁ ପ୍ରଶଂସା କରିବେ ନାହିଁ। ଶେଷରେ ଲୋକ ଅସା ହେବେ। ଆପଣଙ୍କୁ ଲୋକମାନେ ପରିହାସ କରିବେ। ଆପଣଙ୍କର ଅସ୍ଥିରତା ପ୍ରକାଶ ପାଇବ। ଆପଣ କ୍ଷୋଭ ପ୍ରକାଶ କରିବେ। ମନରେ ଦୁର୍ବଳତା ପ୍ରକାଶ ପାଇବ। ଆଜି ଆପଣ ଧର୍ମ କରିବାକୁ ଚାହିଁ ମଧ୍ୟ କରିପାରିବେ ନାହିଁ, ବହୁ ସମାଲୋଚିତ ହେବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶି ବିଷୟରେ। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଶୁଭ ଫଳ ମିଳିବ। ଅଷ୍ଟମ ସ୍ଥାନ ଆୟୁ ସ୍ଥାନ ଓ ମାରକ ସ୍ଥାନ। ଚନ୍ଦ୍ର ଏପରି ଏକ ଗ୍ରହ, ମୃତ୍ୟୁକୁ ମଧ୍ୟ ମାରିପାରେ। ଚନ୍ଦ୍ର ଅଷ୍ଟମରେ ଭ୍ରମଣ କରୁଥିବା ସମୟରେ ବହୁ ଦୁର୍ଘଟଣା ମଧ୍ୟ ଘଟାଇପାରେ, ତାହା ମାନସିକ ହେଉ କିମ୍ବା ଶାରୀରିକ। ଆଜି ନିଜକୁ ସତର୍କ ନ ରହିଲେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସଦୃଶ୍ୟ ହେବ। ଏଣୁ ମନକୁ ଶାନ୍ତ ରଖନ୍ତୁ, ବ୍ୟବହାର ଠିକ୍ ରଖନ୍ତୁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦଶମ ରାଶି ମକର ରାଶି ବିଷୟରେ। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମ ରବି ଶୁଭ ଓ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ପରିବାର ମଧ୍ୟରେ ହସ ଖୁସିର ଉତ୍ତମ ବାତାବରଣ ଆସିବ। ଏହି ସମୟରେ ଆପଣଙ୍କ ଜନ୍ମସ୍ଥାନ ଠାରୁ ଦୂରରୁ ଖୁସି ଖବର ମିଳିବ, ଆୟ ବୃଦ୍ଧି ହେବ। ସ୍ୱାମୀ କିମ୍ବା ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କୁ ନିବିଡ଼ ଭାବରେ ଭଲ ପାଇବେ। ଆପଣ ଯାହା ବ୍ୟବସାୟ କରୁଛନ୍ତି ତହିଁରେ ଆଶାଠାରୁ ଅଧିକ ଆୟ ହେବ। ଭବିଷ୍ୟତ ସକାଶେ ସଞ୍ଚୟ ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି ବିଷୟରେ। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଶୁଭ ଫଳ ମିଳିବ। ଷଷ୍ଠ ଚନ୍ଦ୍ର ବଳବାନ ଚନ୍ଦ୍ର, ଆପଣଙ୍କ ପରିବାର ମଧ୍ୟରେ ଖାଲି ଆନନ୍ଦ ହିଁ ଆନନ୍ଦ ମିଳିବ। ଯେଉଁ କାମରେ ହାତ ଦେବେ ତହିଁରେ ସଫଳତା ନିଶ୍ଚୟ ପାଇବେ। ଆଜି ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ବ୍ୟବସାୟରେ ଆଶାଠାରୁ ଅଧିକ ଲାଭବାନ ହେବେ। ପୂର୍ବରୁ ଆପଣ କରିଥିବା ଋଣ ଏହି ସମୟରେ ପରିଶୋଧ କରିପାରିବେ, ପାଖରେ ଅର୍ଥର ଅଭାବ ରହିବ ନାହିଁ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି ବିଷୟରେ। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ସ୍ଥାନରେ ଚନ୍ଦ୍ରଗୋଚର କରୁଥିବାରୁ ଅଶୁଭ ଫଳ ମିଳିବ। ଘାତ ନକ୍ଷତ୍ର ଅଶୁଭକୁ ବୃଦ୍ଧି କରାଇବ। ଆପଣଙ୍କର ମନ ଅସ୍ଥିର ରହିବ, କଥା କଥାକେ ଆଜି ଆପଣ ରାଗିଯିବେ। ଶରୀର ଅସୁସ୍ଥ ରହିବ, ଦୁଃଖ ଯନ୍ତ୍ରଣାରେ ଆପଣ ଜର୍ଜରିତ ହୋଇପଡ଼ିବେ। ଆପଣ କରୁଥିବା କାର୍ଯ୍ୟରେ ବାଧା ଆସିବାରୁ ଆପଣ ହତାଶ ହୋଇପଡ଼ିବେ। ଆପଣ ରାଗ ସନ୍ତନ କଲେ ବହୁ ଶତ୍ରୁ ସୃଷ୍ଟି ହେବେ। ପରିବାରରେ ପିଲାମାନେ ଅମାନିଆ ହୋଇଯିବେ।